ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ଭୋବେପଡ଼ାରେ ବାସ କରୁଥିବା ପହରିଆ ସମ୍ପ୍ରଦାୟର ପରିବାର ବାଉଁଶରେ ତିଆରି କରନ୍ତି ଭଳିକି ଭଳି ନୀତି ବ୍ୟବହାର କରୁଥିବା ସାମଗ୍ରୀ ଯଥା କୁର୍ଲି, ଟୁପଳି, କୁଲା ଇତ୍ୟାଦି। ହେଲେ ପୂର୍ବ ଭଳି ନା ଚାହିଦା ଅଛି ନା ବିକ୍ରି ହେଉଛି, ତେଣୁ ହାତ ବାନ୍ଧି ବସିଛନ୍ତି ଏହି ପରିବାର। ଦିନକୁ ଦିନ ଆଧୁନିକତା ଛଡ଼ାଇ ନେଇଛି ଅନେକ ସମ୍ପ୍ରଦାୟର କୁଳ ବ୍ୟବସାୟକୁ ଏବଂ ତାର ଜାଗା ନେଇଛି ପ୍ଲାଷ୍ଟିକ ସାମଗ୍ରୀ। କେବଳ ପାରମ୍ପରିକ କାର୍ଯ୍ୟ ସମ୍ପାଦନ ନିମିତ୍ତ ବ୍ୟବହାର ଛଡ଼ା ଆଉ ସମସ୍ତ କାର୍ଯ୍ୟରେ ପ୍ଲାଷ୍ଟିକ ତିଆରି ଜିନିଷର ଆଦର ବଢ଼ୁଛି। ଏଣୁ ବାଉଁଶ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ପହରିଆ ସମ୍ପ୍ରଦାୟ ବାଉଁଶ କାରିଗରଙ୍କ ଜୀବିକା ଏବେ ସଙ୍କଟରେ। ଏବେ ଆଜିକାଲି ଦିନେ କୁଲା ଟପା ବିକ୍ରି ନେଇ ଯିବାର ସେଇ କୁଲା ନେଲେ ଫିରେ ଆନ୍ସୁ, ଘରକେ ଖୁଦୁରି ଯାକ ନେଲେ ଫିରେ ଆନ୍ସୁ। ଏବେ ଲବଡ଼ର କୁଲା ଘିନୁଛୁ, ଲବଡ଼ର ଇ କେଜେ କୋଟଲି ଘିନୁଛୁ ଆର ଚଉଲ ଲଗଉଛୁ ବୋଲିକରି କହୁଛନ୍ ଆଜ୍ଞା, ଆମକେ କିଛି ସହଯୋଗ ନେଇନେ। ଆଉ କାଲର ନୂଆଖାଇ ନେ ବହୁତ ବିକ୍ରି ବଟା ହଉଥିଲା, ଇ ନୂଆଖାଇ ନେ ତ ବିକ୍ରି ବଟା ନି ହେବାର, ସବୁ ଜାକପତର ରହିଯାଇଛେ, କୁଲା ଟୋପା ଛେଟନା କି ସବୁ କୁର୍ଲି ଚାଙ୍ଗରି। କେନ୍ତା କରି ଏଇଟା ପହରିଆ ଆମର ବନ୍ଧୁମାନେ ଭାଇମାନେ ଚଲି ପାରବେ। ଗାଁର ସାପ୍ତାହିକ ବଜାର ଏବଂ ସହରରେ ଆଉ ପୂର୍ବଭଳି ବାଉଁଶ ସାମଗ୍ରୀର ଚାହିଦା ରହୁନାହିଁ। କେବଳ ବିବାହ ସମୟରେ ପରମ୍ପରାକୁ ବଜାୟ ରଖିବା ପାଇଁ ଲୋକେ ଏହାକୁ କିଣୁଥିବା କହିଛନ୍ତି ପହରିଆ ସମ୍ପ୍ରଦାୟର ଲୋକେ। ଅନ୍ୟପଟେ ଜଙ୍ଗଲରେ କଞ୍ଚାମାଲର ଅଭାବ ଯୋଗୁଁ ବାଉଁଶ କାରିଗର ଉଚ୍ଚ ଦରରେ ବାଉଁଶ କିଣୁଛନ୍ତି। ବିକ୍ରି ଅଭାବରୁ ପେଟ ପୋଷଣ ପାଇଁ ବହୁ କମ୍ ଲାଭାଂଶରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି, ଫଳରେ ପରିବାର ପ୍ରତିପୋଷଣ ଚିନ୍ତା ବଢ଼ିବାରେ ଲାଗିଛି। ତେଣୁ ଏହି କାରିଗରଙ୍କ କୁଳ ବ୍ୟବସାୟ ବଞ୍ଚାଇବାକୁ ହେଲେ ତାଙ୍କୁ ସରକାରୀ ପ୍ରୋତ୍ସାହନର ଆବଶ୍ୟକ ବୋଲି ସାମାଜିକ କର୍ମୀମାନେ କହିଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ ଆନନ୍ଦ ବେହେରାଙ୍କୁ ପଚାରିବାରୁ ହସ୍ତଶିଳ୍ପ ବିଭାଗରେ ପରିଚୟପତ୍ର ତିଆରି କରି ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଆଗନି କେନ ଯେତେ ବିକ୍ରି ବଟା ହଉଥିଲା, ତାପରେ ଏବେ ବିକ୍ରି ବଟା କିଛି ହେଇନପାରବା ନା। ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଅଛି, ସେ ଯେଉଁ ସେଇ ଡିପାର୍ଟମେଣ୍ଟରେ ସେମାନଙ୍କର ଯେଉଁ ଅଛି ବିକ୍ରି ବଟା ପାଇଁ ଫାଷ୍ଟ ସେମାନେ ଗୋଟେ ଆଇ ଡି କାର୍ଡ଼ କରିବାକୁ ପଡ଼ିବ, ଆମର ଆର୍ଟିସାନ୍ ଆଇ ଡି କାର୍ଡ଼ ଗୋଟେ କରିବାକୁ ପଡ଼ିବ। ଏବଂ ଆର୍ଟିସାନ୍ ଆଇ ଡି କାର୍ଡ଼ କଲା ପରେ ଯେଉଁ ଏକ୍ଜିବିସନ୍ ଯେଉଁ ହେଉଛି, ସବୁ ଆମର ଷ୍ଟେଟ୍ ଲେବଲ୍ରେ ହେଉଛି, ଆମର ଡିଷ୍ଟ୍ରିକ୍ଟ ଲେବଲ୍ ହେଉଛି, ସେଠିକି ସେମାନେ ଯାଇପାରିବେ। ମାନେ ଆମର ଡି ଆଇ ସି ନୂଆପଡ଼ା ତରଫରୁ, ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ, ଏବଂ ତାଙ୍କର ଟି ଏ ଡି ଏ ବ୍ୟବସ୍ଥା ଅଛି, ଏବଂ ସେ ତାଙ୍କର ଯେଉଁ ବିକ୍ରି କରିବେ ସେଟା ତାଙ୍କର ଗଭର୍ଣ୍ଣମେଣ୍ଟକୁ କିଛି ଦେବାର ନାହିଁ, ଆଉ ତାଙ୍କର ସେଠି ରହିବା ବ୍ୟବସ୍ଥା ଆଉ ଟି ଏ ଡି ବ୍ୟବସ୍ଥା ମଧ୍ୟ ସରକାର ତାଙ୍କୁ ଦେଉଛି। ଯଥାଶୀଘ୍ର ଏହି ପହରିଆ ସମ୍ପ୍ରଦାୟକୁ ସରକାରୀ ପ୍ରୋତ୍ସାହନ ଏବଂ ତାଲିମ ଦେଇ ବଜାର ବ୍ୟବସ୍ଥା ନକଲେ ଆଗାମୀ ଦିନରେ ବହୁ ବର୍ଷର ଏହି କୁଳ ବ୍ୟବସାୟ ବୁଡ଼ିଯିବ, ଏହା ନିଃସନ୍ଦେହ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।